ନମସ୍କାର ସାଙ୍ଗମାନେ, ଆମେ ଆଜି ଜାଣିବା ସ୍ୱଚ୍ଛ ରହିବାର 21ଟି ଉପାୟ। ନମ୍ବର 1, ଖାଦ୍ୟ ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। ନମ୍ବର 2, ସକାଳେ ବ୍ରଶ କରିବା ପୂର୍ବରୁ 1ରୁ 2 ଗ୍ଲାସ୍ ଥଣ୍ଡା, ବେଶୀ ନଥିବା ଆଉ ବେଶୀ ଗରମ ନଥିବା ପାଣି ପିଅନ୍ତୁ। ନମ୍ବର 3, ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ନମ୍ବର 4, ଗୋଟିଏ ଦିନରେ ଅତି କମ୍ରେ 8ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ। ନମ୍ବର 5, ସବୁବେଳେ ନାକ ଦ୍ୱାରା ନିଶ୍ୱାସ ନିଅନ୍ତୁ। ପାଟିରୁ ନିଶ୍ୱାସ ନେବା ଦ୍ୱାରା ବାୟୁରେ ଥିବା ଜୀବାଣୁ ଫିଲ୍ଟର ହୋଇପାରନ୍ତି ନାହିଁ, ଫଳରେ ଅନେକ ରୋଗକୁ ଆମନ୍ତ୍ରଣ କରିବା ସହିତ ସମାନ। ନମ୍ବର 6, ଫ୍ରିଜରେ ରଖାଯାଉଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ନମ୍ବର 7, ଯଦି ଚା ପିଉଛନ୍ତି ତେବେ ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଅନ୍ତୁ। ନମ୍ବର 8, ଖାଦ୍ୟକୁ ଭଲ ଭାବେ ଚୋବାଇକି ଖାଆନ୍ତୁ। ନମ୍ବର 9, ଯେଉଁମାନଙ୍କର ଖାଦ୍ୟ ହଜମ କରିବା କ୍ଷମତା କମ୍ ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ। ନମ୍ବର 10, ଦିନରେ କିଛି ସମୟ ପାଇଁ ଭୂମିରେ ଚାଲିବା ଉଚିତ ଏବଂ ଯଦି ଆପଣ ସବୁଜ ଘାସ ଉପରେ ଖାଲି ପାଦରେ ଚାଲୁଛନ୍ତି ତେବେ ଏହା ବହୁତ ଭଲ ହେବ। ନମ୍ବର 11, ସ୍ୱଚ୍ଛ ରହିବା ପାଇଁ ପର୍ଯ୍ୟାପ୍ତ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ପ୍ରତିଦିନ 6ରୁ 8 ଘଣ୍ଟା ଶୋଇବା ଉଚିତ। ନମ୍ବର 12, ସ୍ୱଚ୍ଛ ରହିବା ପାଇଁ ଟେନସନ୍ ମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। ନମ୍ବର 13, ଖାଲି ପେଟରେ ସକାଳେ ଚା, କଫି, କୋଲ୍ଡ ଡ୍ରିଙ୍କସ୍, ମଦ୍ୟପାନ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 14, ଖାଦ୍ୟରେ ସଠିକ୍ ପରିମାଣରେ ଫାଇବର ରଖନ୍ତୁ। ଫାଇବର ମାନେ ଆପଣଙ୍କୁ ପେଟ ହଜମ କରିପାରୁଥିବା ଖାଦ୍ୟ ଖାଆନ୍ତୁ। ନମ୍ବର 15, ମଧ୍ୟାହ୍ନ ଭୋଜନ ପରେ ବାମ କଡ଼ରେ କିଛି ସମୟ ଶୁଅନ୍ତୁ। ନମ୍ବର 16, ରାତ୍ରି ଭୋଜନ ପରେ ଅତି କମ୍ରେ 500 ପାଦ ଚାଲନ୍ତୁ। ନମ୍ବର 17, ରାତିରେ ଭାରୀ ଖାଦ୍ୟ ଯଥା ଦହି କିମ୍ବା ରାଜମା ଚାଉଳର ଭାତ ଖାଆନ୍ତୁ ନାହିଁ। ନମ୍ବର 18, ଭୋକ ଲାଗିଲା ପରେ ହିଁ ଖାଦ୍ୟ ଖାଆନ୍ତୁ। ନମ୍ବର 19, ଚିନି ଆଉ ଲୁଣ ଖାଇବାର ମାତ୍ରା କମ୍ ରଖନ୍ତୁ। ନମ୍ବର 20, ଦୋକାନ ବଜାରରେ ଖାଇବା ଅଭ୍ୟାସକୁ ହ୍ରାସ କରନ୍ତୁ। ନମ୍ବର 21, ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ।